ବନ୍ଧୁଗଣ, ଆଜିର ଏହି ବିଶେଷ ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଏକ ସ୍ୱପ୍ନ ବିଷୟରେ ଆଲୋଚନା କରିବି ଯାହା କୋଟିଏ ଲୋକଙ୍କ ମଧ୍ୟରେ କେବଳ ଜଣକୁ ଆସିଥାଏ। ଯଦି ଏହି ସ୍ୱପ୍ନ ଆସିଯାଏ ତେବେ ବ୍ୟକ୍ତିକୁ ବୁଝିଯିବା ଆବଶ୍ୟକ କି ଏବେ ସେ ଧନୀ ହେବାକୁ ଯାଉଛି। ତେବେ ଚାଲନ୍ତୁ ବନ୍ଧୁଗଣ, ସେ ସ୍ୱପ୍ନ ବିଷୟରେ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼୍ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ବିଷୟରେ ଆପଣ ସମସ୍ତେ ବୋଧ ହୁଏ ଜାଣିଥିବେ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଅଛି, ସ୍ୱପ୍ନ ତ ବହୁତ ପ୍ରକାରର ମଣିଷକୁ ଆସିଥାଏ ଆଉ ସମସ୍ତ ସ୍ୱପ୍ନର କିଛି ନା କିଛି ଅର୍ଥ ଥାଏ। ହେଲେ ଏହି ସ୍ୱପ୍ନ ଯଦି ଆପଣଙ୍କୁ ଆସିଯାଏ ତେବେ ଆପଣଙ୍କ ଭାଗ୍ୟ ଜଲ୍ଦି ବଦଳିବାର ଅଛି। ଯେଉଁ ବ୍ୟକ୍ତି ଧନୀ ହେବାର ଯୋଗ ନେଇ ଜନ୍ମ ହୋଇଥାନ୍ତି କେବଳ ସେହି ବ୍ୟକ୍ତିଙ୍କୁ ଏହିଭଳି ସ୍ୱପ୍ନ ଆସିଥାଏ। ଯଦି ଆପଣଙ୍କୁ ବି ଏହି ସ୍ୱପ୍ନ ଆସିଯାଏ ତାହେଲେ ଜାଣିନିଅନ୍ତୁ, ଆପଣଙ୍କ ଧନୀ ହେବାର ମାର୍ଗ ଖୋଲିଯାଇଅଛି। ଯଦି ଆପଣ ସ୍ୱପ୍ନରେ ପାହାଡ଼ରୁ ଝରଣା ବହୁଥିବାର ଦେଖିବେ ଓ ସେହି ଝରଣାରୁ ଆପଣ ପାଣି ପିଉଥିବାର ସ୍ୱପ୍ନରେ ଦେଖିବେ ତେବେ ଆପଣ ବୁଝିଯାଆନ୍ତୁ, ଆପଣଙ୍କ ଭାଗ୍ୟ ଖୋଲିଯାଇଅଛି ଏବଂ ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାର ସଙ୍କେତ ମିଳୁଅଛି। ଯଦି ଏହି ସ୍ୱପ୍ନ କୌଣସି ମନୁଷ୍ୟକୁ ଆସିଯାଏ ଏବଂ ଏହାପରେ ସେ କୌଣସି ବି କାର୍ଯ୍ୟ ଆରମ୍ଭ କରେ ତେବେ ସେହି କାର୍ଯ୍ୟ ଅବଶ୍ୟ ହିଁ ସଫଳ ହୋଇଥାଏ। ସେହି ବ୍ୟକ୍ତିକୁ ଜୀବନରେ ସଫଳ ହେବାକୁ କେହି ବି ରୋକିପାରିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ବହୁତ ଜଲ୍ଦି ଏକ ଧନୀ ବ୍ୟକ୍ତି ହେବାକୁ ଯାଉଅଛନ୍ତି ଏବଂ ଆପଣ ନିଜ ଜୀବନରେ ସଫଳତାର ମାର୍ଗ ଆଡ଼କୁ ବଢ଼ିବାକୁ ଲାଗନ୍ତି। ତ ବନ୍ଧୁଗଣ, ଆଜି ଆମେ ଆଲୋଚନା କଲେ ସେହି ସୁନ୍ଦର ବିଷୟବସ୍ତୁଟିକୁ ଯାହାର ନାମ ହେଉଛି କୋଟିଏରୁ ଗୋଟିଏ ଲୋକ ଦେଖିଥାନ୍ତି ଏହି ଅଦ୍ଭୁତ ସ୍ୱପ୍ନ। ଯଦି ଆପଣ ଦେଖିଥିବେ ତାହେଲେ ଆପଣ ହୋଇଯିବେ ଧନୀ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ନିହାତି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଶେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।